ମଣ୍ଡଳ ବିଶ୍ୱନାଥ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଓ ଭାଷା ସାହିତ୍ୟ ସୃଜନଶୀଳତାର ଉତ୍ସବ ସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ମଧୁସ୍ମିତା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ପରମାନନ୍ଦ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ବ୍ଲକ ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ପୂର୍ବତନ ପ୍ରଧାନ ଶିକ୍ଷକ ନୃସିଂହଚରଣ ପଣ୍ଡା, ସରପଞ୍ଚ ତ୍ରିୟମ୍ବକ ଭୋଇ, ପରିଚାଳନା ସମିତି ସଭାପତି ସଞ୍ଜୟ ସାହୁ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ବିଭୀଷଣ ପାନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ତୃପ୍ତିରଞ୍ଜନ ରାଉତ ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଭାଷା ସାହିତ୍ୟ ଓ ସୃଜନଶୀଳତା ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜିଜ୍ଞାସା, କୌଶଳୀ ଓ କ୍ରୀଡ଼ାଙ୍ଗନ କ୍ଲବ ମାଧ୍ୟମରେ ବିଭିନ୍ନ ପ୍ରଦର୍ଶନ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ଅଭିଭାବକ ଅଭିଭାବିକା, ପୂର୍ବତନ ଛାତ୍ର, ପରିଚାଳନା ସମିତି କର୍ମକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଶିକ୍ଷକ ବିଭୀଷଣ ପାନ ଓ ବୀରେନ୍ଦ୍ର ଚୌହାନ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟତ୍ରୀ ଅନିତା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ଠାକୁର, ଶିକ୍ଷକ ପଦ୍ମଲୋଚନ ଶତପଥୀ ପ୍ରମୁଖଙ୍କ ଉପସ୍ଥିତି ଶିକ୍ଷକ ଶିକ୍ଷୟତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ ଓ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଯେଉଁ ମଣ୍ଡଳ ଉଚ୍ଚ ବିଦ୍ୟାଳୟର ଯେଉଁ ପ୍ରୋଗ୍ରାମ ହୋଇଥିଲା ସେ ସମ୍ପର୍କରେ କ'ଣ କହିବେ? ନମସ୍କାର, ମୋ ନାଁ ମଧୁସ୍ମିତା ନାୟକ, ମୁଁ କଲମପୁରର ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ମଣ୍ଡଳ ସ୍କୁଲରେ ମୋତେ ବିଦ୍ୟାଳୟ ସ୍ତରୀୟ ଓଡ଼ିଆ ଭାଷା ସାହିତ୍ୟ ସୃଜନୀ ପ୍ରୋଗ୍ରାମରେ ନିମନ୍ତ୍ରିତ ଅତିଥି ଭାବରେ ଡାକିଥିଲେ। ଏଠି ବହୁତ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରକଳ୍ପର ପ୍ରଦର୍ଶନ କରିଛନ୍ତି, ବହିର ଉନ୍ମୋଚନ କରିଛନ୍ତି, ମୋ କଥା ମୋ କାହାଣୀ ଯେଉଁଟାକି ଆମର ଷ୍ଟେଟ୍ରୁ ଅର୍ଡ଼ର୍ଟା ଥିଲା। ସମସ୍ତ ଛାତ୍ରଛାତ୍ରୀ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜର ଭାଷାରେ, ନିଜର ଲୋକାଲ୍ ଲାଙ୍ଗୁଏଜ୍ରେ ସେମାନେ କିଛି ନା କିଛି ଲେଖିକି ପ୍ରଦର୍ଶନ କରିବେ। ତ ମୁଁ ଏଠି ଦେଖିଲି ବହୁତ ସୁନ୍ଦର ଭାବରେ ସମସ୍ତ ଛାତ୍ରଛାତ୍ରୀ ବହିର ଉନ୍ମୋଚନ କରିଛନ୍ତି। ତା ସହିତ ପୂର୍ବ ପ୍ରସ୍ତୁତି ଯେଉଁଟା ସେମାନେ କରିଥିଲେ, ବୁକ୍ ରିଭ୍ୟୁ ବି ବହୁତ ସେମାନେ ଦେଖାଇଛନ୍ତି। ଏବଂ ଅନ୍ୟାନ୍ୟ ଏକ୍ସପିରେସନାଲ୍ କ୍ଲବ୍ରେ ମଧ୍ୟ କ୍ରୀଡ଼ାଙ୍ଗନ, ଜିଜ୍ଞାସା, କୌଶଳୀ କ୍ଲବ୍ରେ ମଧ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି। ତ ନିହାତି ଭାବରେ ଏଠି ଟିଚର୍ସମାନଙ୍କର, ମେଣ୍ଟର୍ମାନଙ୍କର ଗାଇଡ଼େନ୍ସଟା ବହୁତ ଭଲ ରହିଛି ବୋଲି ମୁଁ କହିବି। ପ୍ରୋଗ୍ରାମ୍ଟା ବହୁତ ସୁନ୍ଦର ହୋଇଥିଲା।